ଏବେ ଖାଉଛୁ ମାଉସୀ କେମିତି? ଗୋଦାମର ଧୂଳି ଗୁଣ୍ଡି ଚାଉଳ ମାଗି ଆଣୁଛୁ, କାଲି ବାରି ଭିକାର ମାନଙ୍କର ଦେବେ, ସିଏ ଆଣିଲେ ଆଣିଲେ ଦେବେ ଧୂଳି ବାଲି ଚାଉଳ, ଦେନେ ତାକୁ ପାଥୁଡ଼ିକି ଆଣିକି ବାଛି କେଳିକି ରାନ୍ଧି ଖାଉଛୁ। ମାଉସୀ ଆପଣଙ୍କ ନାଁଟା? ସୁକମଣି ସେନ। ଏଇଠି କେତେ ବର୍ଷ ହେଲାଣି ରହିଲଣି? 20 ବର୍ଷ। ଘର କେଉଁଠି? ଘର ବାଲେଶ୍ୱର ପାଖରୁ ବସ୍ରେ ଯାଇତେ ହବ, ଟ୍ରେନ୍ରେ ବୁଲେଇକିରି 40 କିଲୋମିଟର ଛାନୁଆ ସାରିଥା। ଏଇଠି କିଏ କିଏ ରହୁଛ, କେମିତି ଚଳୁଛ, କେମିତି ଖାଉଛ? ମାଗି ମୁଗାକିରି ଖାଉଛ, ଆଉ ଆମେ ତ ଭିକ ମାଗା ଲୋକ ନା। ପୁଅ ତିନିଟା ଅଛନ୍ତି, ଝିଅ ଗୋଟେ, ପୁଅ ତିନିଟା ବଡ଼ ଆଉ ଝିଅ ଗୋଟେ, ନାତି ନାତୁଣୀ, ଜଣଙ୍କର 500ଟା ଛୁଆ। ସେ ପଢ଼ୁଛି ଏଠି କଳିଙ୍ଗ ସ୍କୁଲରେ, ଡାକ୍ତର କଳିଙ୍ଗ ହସ୍ପିଟାଲ ପାଖରେ ସେ ପଢ଼ୁଛି। ଖାଇବାକୁ ଦେଉନାହାନ୍ତି, ରହିକିନା ମରିଯାଇଥାନ୍ତି, ମଉସା ନ ଆଣିଥିଲି, ଜମା ଚାହୁଁନାହାନ୍ତି। ପୁଅ ଝିଅ ସମସ୍ତେ ସମସ୍ତେ ତ କହୁଛନ୍ତି, ସମସ୍ତେ ତ କୁଣ୍ଠା ପାହାର ଦେଉଛନ୍ତି, କାହା କଥା ଶୋଇବା। ମଉସା କୁଷ୍ଠ ରୋଗୀ ଥିଲା, ସେ ଯେଦିନ ଗାଁକୁ ଯାଏ ଟୁକ୍ଟେ ଅଛି ରାନ୍ଧିକି ନିଜେ ରୋଷେଇ କରିକି ଖାଆନ୍ତି, ମୋତେ ଦିଅନ୍ତି ରୋଷେଇ କରିକି ସେ ଖାଆନ୍ତି। ଏବେ ଆପଣଙ୍କ ପୁଅ ବୋହୁ ସବୁ କେଉଁଠି ରହୁଛନ୍ତି? ଗାଁରେ। ଗାଁରେ କ'ଣ କରୁଥିଲେ ଆଗରୁ? ଏଇଠି ମାଗୁଥିଲେ କୁଷ୍ଠ ରୋଗୀ, ତା ଗୋଡ଼ ଦୁଇଟା ନଥିଲା, ସେ ବି ଏଠି ସବୁବେଳେ ସବୁ ରୁହନ୍ତି। ଆପଣଙ୍କ ପୁଅ ବୋହୁ କେତେ ବର୍ଷ ହେଲାଣି ଘରୁ ବାହାର କରିଦେଇଛନ୍ତି, ବା ଯୋଉ ହଇରାଣ କରିବେ କେବେଠୁ? 20 ବର୍ଷ ହେଲେ ହଇରାଣ କରିଲେ। ଆପଣଙ୍କ ପୁଅ ବୋହୁ ହଇରାଣ କଲେ ବୋଲି ଆପଣ ଏଇଠିକି ଆସିଲେ? ଭୋକ କଷ୍ଟରେ ରହିବା ଅପେକ୍ଷା ସେଠି ମନ୍ଦିରରେ ମୁଁ ମାଗିବି, ତୁ ମାଗିବୁ, ଦୁଇ ଜଣ ଖାଇବା। କିଏ ସାହାଯ୍ୟ କରୁଛନ୍ତି ନା ନାହିଁ? ନା, ସାହାଯ୍ୟ କେହି କରୁନାହାନ୍ତି। ପାଲ କେଉଁଠି ଉଡ଼ି ଉଡ଼ା ଯାଉଥିବ, ତାକୁ ସାଉଁଟି ମାଉଁଟି ଆଣିକିରି ନିଜେ ସେ ଏଠି ଘୋଡ଼ା ଘୋଡ଼ି କରିକି ରହୁଛି। ଖାଲି ରେସନ କାର୍ଡ ନାହିଁ, ଆଧାର କାର୍ଡ ଅଛି ଆଉ ଭୋଟର କାର୍ଡ ଅଛି। କେହି ନା, ମୋତେ ହଇରାଣ କରୁଛନ୍ତି। ପିଅନ କହିଲା ଆମ ଗାଁରେ, ପିଅନ କହିଲା ମୋ ପାଖରେ ବହି ଥାଉ ଖାତାଟା, ଆଉ ତୁ ଯେବେ ଆସିବୁ ତୋର ଟଙ୍କା ନେବୁ। ପୁଅ ବୋହୁ ଚାହୁଁନାହାନ୍ତି, ତାଙ୍କୁ କାହିଁକି ଦେବୁ ଟଙ୍କା? ଯାଇକି ମାଗିନେ ଭତ୍ତା ଉଠେଇଥିଲ ଟଙ୍କା, କାହିଁକି ନା ଆମେ ଖର୍ଚ୍ଚ କରିଦେଇଛୁ। ହଁ, ପାର୍ଲର ଦରକାର, ଗୋଟେ ପାର୍ଲର ଦରକାର, ବାଲ୍ଟି ହାଣ୍ଡି କିଛି ନାହିଁ, ରାନ୍ଧି ଖାଇଛୁ ସେଇଆ ଟିକା, କିଏ କାଢ଼ିକି ରାସ୍ତା କଡ଼ରେ ପକାଇ ପକାଇଛନ୍ତି, ତାକୁ ସାଉଣ୍ଡ ଆଣିକିରି ଧୋଇ ମାଜିକି ରାନ୍ଧିକି ଖାଉଛୁ। ଜାଣାଶୁଣ କିଛି ନାହିଁ, ଲୁଗାପଟା କମଳ କିଛି ନାହିଁ। ରହିଛି ଏଠି ସେଠି ହେଇକି, ଆଉ କେତେବେଳେ ଷ୍ଟେସନ ପରେ ଯେ ପଳେଇ ଯାଉଛି, କେତେବେଳେ ଏହା ଘର ତା ଘର, କେଉଁଠି ଟିକେ ଆହୁରି ରହୁଛି, ସେଇଠି ଗୋଟେ ବାଲି ଘର ଅଛି ସେଇଠି, ଆସି ମଣ୍ଡପ ବାଲା କହିକି ଏଇଠି ଟିକେ ରହୁଛେ, ଡେଇଁ ଡୁଆଁକି ସେ ତ ଗେଟ୍ ଚାବି ଦେଉନାହାନ୍ତି। 3-3ଟି ପୁଅ ଥାଇ ବି ମା ଆଜି ରାଜରାସ୍ତାରେ, ରାଜଧାନୀର ଛିଣ୍ଡା ପାଲ ତଳେ ବିତୁଛି ସୁକମଣିଙ୍କର ଜୀବନ। ସ୍ୱାମୀ ମୃତ୍ୟୁବରଣ କଲା ପରେ ସେ ପାଲଟି ଯାଇଛନ୍ତି ସମ୍ପୂର୍ଣ୍ଣ ବେସାହାରା, ନା ମିଳୁଛି ତାଙ୍କ ପରିବାରର ସାଥ ନା ପ୍ରଶାସନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁ, ଦ ଅର୍ଗସ୍ ଡଟ୍ ଇନ୍।